ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀର ମୁଖ୍ୟ ପ୍ରବେଶପଥ ଅଠରନଳା ଓ ମୂଷା ନଈ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ପରେ ବି ଅବସ୍ଥା ଯଥା ପୂର୍ବମ୍ ତଥା ପରମ୍। ପ୍ରଶାସନର ଆନ୍ତରିକତା ଅଭାବରୁ ଉଜୁଡ଼ିଗଲାଣି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। 3 ବର୍ଷ ତଳେ ଡ୍ରେନେଜ୍ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟରେ ମୂଷା ନଈର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଦଳ ଓ ପଙ୍କକଡ଼ା ମେସିନ୍ ବି ଆସିଥିଲା। ମୂଷା ନଈକୁ ନୂଆ ଜୀବନ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ହେଲେ କାର୍ଯ୍ୟ କିପରି ହୋଇଛି ତାହା ଜଳ ଜଳ ହୋଇ ଦିଶୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ। ସେପଟେ ଖୁବ୍ ଶୀଘ୍ର ମୂଷା ନଈର ପୁନରୁଦ୍ଧାର ହେବ ବୋଲି କହିଛନ୍ତି ବିଧାୟକ। ପୁରୀ ସହରର ମୁଖଶାଳା କହିଲେ ଅଠରନଳା ଏବଂ ଅଠରନଳାର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ନିହାତି ଦେଖାଦେଇଛି, କିନ୍ତୁ ଏ ମୂଷା ନଈ ଏବଂ ଅଠରନଳା ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ଏ ବାବଦରେ ମଧ୍ୟ ସରକାରଙ୍କର 5 କୋଟି ଟଙ୍କାର ଏକ ବଜେଟ୍ ସାଙ୍କ୍ସନ୍ ହୋଇଥିଲା, ଏବଂ ବିଶେଷ ଭାବରେ ଆମେ ଦେଖୁଛୁ ଯେଉଁ ମେସିନ୍ ପଙ୍କକଡ଼ା ମେସିନ୍ ବିଗତ 1-2 ବର୍ଷ ହେଲା କାମ ଚାଲିଛି, ତାହା ମଧ୍ୟ ଅଚଳ ଅବସ୍ଥାରେ ରହିଛି ଏବଂ ଦଳ ମଧ୍ୟ ଭର୍ତ୍ତି ହୋଇଛି ମୂଷା ନଈରେ। ଏ କାମ ଖୁବ୍ ଶୀଘ୍ର ହେବ, ମୂଷା ନଈ ପୁନରୁଦ୍ଧିତ ହେବ, ମୂଷା ନଈର ପୁନରୁଦ୍ଧାର ଖୁବ୍ ଶୀଘ୍ର ହେବାକୁ ଯାଉଛି। ପର୍ଯ୍ୟଟକଙ୍କୁ ନୂଆ ରୂପରେ ସ୍ୱାଗତ ପାଇଁ ଅଠରନଳାରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଥିଲା। ଏ ବାବଦକୁ ଖର୍ଚ୍ଚ ହୋଇଥିଲା 19,10,000 ଟଙ୍କା, ଯେଉଁଥିରୁ କେବଳ ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଛି 4,20,000 ଟଙ୍କା। ଫୁଲକୁଣ୍ଡ, ଜଳଫୁଆର ଓ ରଙ୍ଗ ଆଦି କାର୍ଯ୍ୟ କରିବାକୁ ଖର୍ଚ୍ଚ ହୋଇଥିଲା 15,00,000 ଟଙ୍କା। ତେବେ ମାତ୍ର 1.5 ବର୍ଷ ମଧ୍ୟରେ ଅଚଳ ହୋଇପଡ଼ିଛି ଜଳଫୁଆର। ଅଠରନଳା ଚତୁଃପାର୍ଶ୍ୱ ଏବେ ଅନାବନା ଗଛରେ ଭର୍ତ୍ତି, ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ଫୁଲକୁଣ୍ଡ, ମରିଗଲାଣି ଅନେକ ଗଛ, ଲାଇଟ୍ ଜଳୁନଥିବାରୁ ସନ୍ଧ୍ୟା ହେଲେ ପାର୍କ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ସେପଟେ ଖୁବ୍ ଶୀଘ୍ର ଏହାକୁ ସଜଡ଼ାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 20,00,000 ଟଙ୍କା ଖର୍ଚ୍ଚ କଲା ଟ୍ୟାକ୍ସ ପେୟର ମନିରେ, 20,00,000 ଟଙ୍କାର ଗୋଟେ ବର୍ଷ 1.5 ବର୍ଷ ଭିତରେ ସେ ଜାଗା ବର୍ତ୍ତମାନ ଆପଣଙ୍କର ଜଳାଫୁଆର କୁଆଡ଼େ ହଜିଗଲା, ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା ହୋଇଥିଲା ସିଏ କୁଆଡ଼େ ପଳେଇଲା, ସେଠି ନିଶାଖୋରଙ୍କର ଆଡ୍ଡାସ୍ଥଳୀ ପାଲଟିଲା। ସରକାରଙ୍କର ନିଘା ନାହିଁ, ଯେଉଁ ଗୁଡ଼ା ଡେଭଲପମେଣ୍ଟ ହେଉଛି ସେଗୁଡ଼ାକ ଲୋକଙ୍କର ସୁବିଧା ପାଇଁ କେତେ ଲାଗିବ ସେଥିପାଇଁ ନିଘା ନାହିଁ, ଏସବୁ ଡେଭଲପମେଣ୍ଟ ହେଉଛି, ତାପରେ ତା ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ାକ ସବୁ ପଇସା ଗୁଡ଼ାକ ପାଣିରେ ବୁଡ଼ି ଯାଉଛି। ମୂଷା ନଦୀର ଡେଭଲପମେଣ୍ଟର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଗୋଟେ ଅଲରେଡି ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟ୍ କରୁଛି, ସେଠି ପୁରା 2 ଭାଗରେ ସେ ପ୍ରୋଜେକ୍ଟ ଅଛି, ଅର୍ ପୁରା ଡିଟେଲ ମାନେ ପୁରା ପ୍ରପର ଡିଗିଙ୍ଗ କରିକି ଯେମିତି ଦଳ ପୁନଃବୃତ୍ତି ହେବନି ସେ ଟାଇପ୍ର ପ୍ରପୋଜାଲରେ ଅଲରେଡି ଆମର ଏନ୍ଏଚ୍ ପାଖରେ କାମ ଚାଲୁ ରହୁଛି, ସେମାନେ ଏଟାକୁ କରିକି ବ୍ରହ୍ମଗିରି ରାସ୍ତା ପ୍ୟାରେଲ ଦେଇ କରିକି ଆମର ଅଠରନାଳ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟ ହେବ। କେବେ ପୁରୀ ପ୍ରବେଶ ପଥର ସୌନ୍ଦର୍ଯ୍ୟକରଣ ହେଉଛି ଓ କେବେ ମୂଷା ନଈକୁ ନୂଆ ଜୀବନ ମିଳୁଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।